କୋଲାମୁଣ୍ଡିଆ ପୋଲିସ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ମାନି ରକ୍ତଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ସବର ଆୟୋଜନ କରିଥିବା ବେଳେ ଏସ୍ଆଇ ଅଗ୍ରସେନ ପଟେଲ, ଏଏସ୍ଆଇ ଅଶୋକ ବିହାରୀ, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଏହି ରକ୍ତଦାନ ଶିବିରରେ ଗୋଲାମୁଣ୍ଡା ଥାନା ଅଞ୍ଚଳର ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇ ରକ୍ତଦାନ କରିଥିଲେ ଓ ସମ୍ପୂର୍ଣ୍ଣ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗୋଲାମୁଣ୍ଡିରୁ ସୁଶାନ୍ତ କୁମାର ତଳେଇ, ଓଡ଼ିଶା ଟାଇମ୍ସ।